ଜାତିସଂଘରେ ବଢ଼ିବାକୁ ଯାଉଛି ଭାରତର ପ୍ରଭାବ। ଜାତିସଂଘର ତିନୋଟି ମୁଖ୍ୟ ସଂସ୍ଥାକୁ ତିନି ବର୍ଷ ପାଇଁ ନିର୍ବାଚିତ ହୋଇଛି ଭାରତ। 2021 ଜାନୁଆରୀରୁ ଯୋଗଦେବ ଜାତିସଂଘର ଅର୍ଥନୈତିକ ଓ ସାମାଜିକ ପରିଷଦର ତିନୋଟି ପ୍ୟାନେଲରେ। ବିଶ୍ୱ ଦରବାରରେ ବଢ଼ିବାକୁ ଯାଉଛି ଭାରତର ପ୍ରଭାବ। ଜାତିସଂଘ ଅର୍ଥନୈତିକ ଓ ସାମାଜିକ ପରିଷଦର ତିନୋଟି ମୁଖ୍ୟ ପ୍ୟାନେଲକୁ ତିନି ବର୍ଷ ପାଇଁ ନିର୍ବାଚିତ ହୋଇଛି ଭାରତ। କ୍ରିମିନାଲ ଜଷ୍ଟିସ୍ ଦି କମିଶନ ଅନ୍ କ୍ରାଇମ୍ ପ୍ରିଭେନ୍ସନ୍ ଆଣ୍ଡ କ୍ରିମିନାଲ ବା CCPCJ, ଏକ୍ଜିକ୍ୟୁଟିଭ୍ ବୋର୍ଡ ଅଫ୍ ୟୁନିଅନ୍ ଓମେନ୍ ଏବଂ ଏକ୍ଜିକ୍ୟୁଟିଭ୍ ଦି ବୋର୍ଡ ଅଫ୍ ଦି ୱାର୍ଲ୍ଡ ଫୁଡ୍ ପ୍ରୋଗ୍ରାମକୁ ଭାରତ ତିନି ବର୍ଷ ପାଇଁ ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାରେ ଆସନ୍ତା ବର୍ଷ ଅର୍ଥାତ୍ 2022 ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ ଭାରତର କାର୍ଯ୍ୟକାଳ। ବିଶ୍ୱରୁ ଅପରାଧ ନିରାକରଣ ଏବଂ ନ୍ୟାୟ ବ୍ୟବସ୍ଥା ଦିଗରେ ଏକ ପ୍ରମୁଖ ନିୟାମକ ଓ ପଲିସି ମେକର୍ ସଂସ୍ଥା ଭାବେ କାମ କରିଥାଏ CCPCJ। ଅଷ୍ଟ୍ରିଆର ଭିଏନାଠାରେ ଥିବା ଏହାର ମୁଖ୍ୟ କାର୍ଯ୍ୟାଳୟରେ 40 ଦେଶରୁ ସଭ୍ୟ ରହିଥାନ୍ତି। ସେହିପରି ୟୁଏନ୍ ୱିମେନ୍ ବିଶ୍ୱରୁ ଲିଙ୍ଗଭେଦ ଦୂର କରିବା ପାଇଁ କାମ କରିଥାଏ। ଏଥିରେ ବିଶ୍ୱର 41 ଦେଶରୁ ସଭ୍ୟ ରହିଥାନ୍ତି। ପୂର୍ବରୁ ମଧ୍ୟ ଭାରତ ଥରେ ଏହି ସଂସ୍ଥାକୁ ନିର୍ବାଚିତ ହୋଇଥିଲା। ୱାର୍ଲ୍ଡ ଫୁଡ୍ ପ୍ରୋଗ୍ରାମକୁ ଜାତିସଂଘର ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଭାବେ ବିବେଚନା କରାଯାଇଥାଏ। ବିଶ୍ୱର ଖାଦ୍ୟ ଅଭାବ ଦୂର କରିବା ପାଇଁ ବିଭିନ୍ନ ଦେଶକୁ ସହଯୋଗ କରିବା ସହିତ କୃଷି ସମ୍ପର୍କିତ ନୀତି ନିର୍ଦ୍ଧାରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ୱାର୍ଲ୍ଡ ଫୁଡ୍ ପ୍ରୋଗ୍ରାମ। ଭାରତ ଜାତିସଂଘର ଏହିସବୁ ଶୀର୍ଷ ସ୍ଥାନୀୟ ସଂସ୍ଥାକୁ ନିର୍ବାଚିତ ହୋଇଥିବାରୁ ଏବେ ବିଶ୍ୱ ଦରବାରରେ ଦେଶର ପ୍ରଭାବ ଆଗ ଅପେକ୍ଷା ଅଧିକ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।